ହରିବୋଲ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଛି ସାରା ଅଞ୍ଚଳ। ଶହ ଶହ ଭକ୍ତ ଭାବବିହୋଳ ହେବା ସହିତ ଆଧ୍ୟାତ୍ମିକ ପରିବେଶରେ ପୁରୀକୁ ଗଡ଼ିଛି ରଥ କାଠ ଗାଡ଼ି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଗୁଣ୍ଡୁଳିଆ ଗାଁର। ପୁରୀ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଯାଇଛି ବୌଦ୍ଧ ଜିଲ୍ଲାରୁ କାଠ। ରଥ ନିର୍ମାଣ ପାଇଁ ଅସନ ଧଉଡ଼ା ଫାଶୀ କିସମର 241 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବାକୁ ଥିବାବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 2 ଗାଡ଼ିରେ 24 ଖଣ୍ଡ କାଠକୁ ବୌଦ୍ଧରୁ ପୁରୀକୁ ପଠାଯାଇଛି। ପୂଜାର୍ଚ୍ଚନା ନାମ ସଂକୀର୍ତ୍ତନ ପରେ ପଠାଯାଇଛି ଏହି ସବୁ କାଠ। ତାପରେ ଏଇ ରଥ କାଠ ଯିବାଟା ଆମର ପ୍ରତିବର୍ଷ ଯାଉଛି ଆର ଯେନ୍ ଆସୁଛେ ଫାର୍ଷ୍ଟରୁ ଆମକୁ ଗୋଟେ ପୁରୀରୁ ଆସନ୍ ଟିମ୍ ସେମାନେ ଆଜ୍ଞାମାଳ ନେଇକିରି ଆସନ୍ ଠାକୁରଙ୍କର ଆଜ୍ଞାମାଳ ନେଇକିରି ଆସିଲା ପରେ ସେ ଜଙ୍ଗଲ ଭିତରେ ଆମେ ଭୂମି ପୂଜା କରସୁଁ। ଭୂମି ପୂଜା କରିକି ବୃକ୍ଷ ପୂଜା କରମୁ। ବୃକ୍ଷ ପୂଜା କରିସାରିଲା ପରେ ସେ ଗଛକୁ କଟା ହେବା, କଟେଇକିରି ପୁଣି ଆସାଯିବା। ତାପରେ ଆସିଲା ପରେ ଆମେ ଆମର ବନାଞ୍ଚଳ ସାମ୍ନାରେ ପ୍ରତିବର୍ଷ କଳସ ବସାଇ ଠାକୁରଙ୍କର ପୂଜା କରି ନାମକୀର୍ତ୍ତନ କରି ହରିବୋଲ ହୁଳହୁଳି ଦେଇ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଠେଇଛୁ। ଆଜି ମନମୁଣ୍ଡା ରେଞ୍ଜର ଗୁନ୍ଦିଲା ସେକ୍ସନ୍ ଏବଂ ସବଡ଼ା ସେକ୍ସନ୍ରୁ 24 ଗଣ୍ଡି କାଠ ରଥ ନିର୍ମାଣ ପାଇଁ ଯାଉଛି। ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଥିଲୁ। ଖୋଳ କୀର୍ତ୍ତନ ସହ ରଥ କାଠକୁ ଆମେ ବିଦାୟ କରିଛୁ। ଆମର ସୌଭାଗ୍ୟ ଯେ ଆମେ ଆମ ଅଞ୍ଚଳର କାଠ ଯାଇ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଲାଗୁଛି, ରଥରେ ଲାଗୁଛି। ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଏବଂ ଆମେ ବହୁତ ଖୁସି ଯେ ଆମ ଅଞ୍ଚଳର କାଠ ଯାଇ ପୁରୀ ଶ୍ରୀମନ୍ଦିରର ରଥରେ ଲାଗୁଛି। ଆମ ମନମୁଣ୍ଡା ରେଞ୍ଜରୁ 24 ଖଣ୍ଡ ରଥ କାଠ ଯାଇଛି, ଭଗବାନଙ୍କର କାଠ, ଜଗନ୍ନାଥଙ୍କର। ଯାହା ହଉ ଆମର ଭାଗ୍ୟ ଆଜି ଦର୍ଶନ କଲୁ, ଆଉ ପୁରୀକି ତ ଯାଇକି ଦର୍ଶନ କରିନାହିଁ, ଏଇନା ଯାହା ବି ହଉ ଦର୍ଶନ କଲୁ। ଖୋଳହୋଳି ଦେଇକି ମୁଣ୍ଡିଆ ମାରିକି ସବୁ ନାମ କରି ଖୋଳ କୀର୍ତ୍ତନ କରିକି ବୌଦ୍ଧ ଜିଲ୍ଲାରୁ ସପ୍ତମ ବର୍ଷ ପାଇଁ ଯାଇଛି ଏହି ରଥ କାଠ। ଗତ 2018 ମସିହାରୁ ଲଗାତାର ଭାବେ ବୌଦ୍ଧ ବନ ବିଭାଗ ରଥ କାଠ ଯୋଗାଇ ଆସୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କର ଶ୍ରୀଗୁଣ୍ଡିଚା ଜାତ ପାଇଁ ନିର୍ମାଣ ହେବାକୁ ଥିବା ରଥ ଏହି କାଠରେ ପ୍ରସ୍ତୁତ ହେବ। ଗଡ଼ଜାତୀୟ ରାଜ୍ୟ ଭାବେ ଜଣା ବୌଦ୍ଧ ଜିଲ୍ଲା ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି କିଛି ନା କିଛି ସମ୍ପର୍କ। ତେବେ ଆଧ୍ୟାତ୍ମିକ ସାଙ୍ଗକୁ ଭକ୍ତିମୟ ପରିବେଶରେ ଭକ୍ତ ଭାବବିହୋଳ ହୋଇପଡ଼ିଥିଲେ ଏହି ରଥ କାଠ ଯିବା ସମୟରେ। ପୁରୀକୁ ରଥ କାଠ ଗାଡ଼ି ଗଡ଼ିବା ବେଳେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ବହୁତ ଖୁସି, ଆମର ଗାଁରୁ ଯାଉଛି ଯେତେବେଳେ ଆମ ଗାଁ ଘର ପାଖରେ ଅଛେ, ବହୁତ ଖୁସି। ରେଞ୍ଜ ଅଫିସ୍ ଆମର ପାଖରେ ଅଛେ ଆର କାଠ ଯାଉଛି, ବହୁତ ଖୁସି ଆମର। ତେଣୁ କରିକିରି ଖୋଳତାଳ କରି ଶଙ୍ଖ ବାଜେଇ ସବୁ ବଟଣ ଖୁସିରେ ପୁରୀ କାଠ ଯୋଗାବାର ପାଇଁ ଆମକୁ ଡେଭ ମାସ କହିଥିଲେ ଯେ ଶିମିଳି 14 ଏବଂ ମଇ 10 ଆମର ଟାର୍ଗେଟ୍ ଥିଲା। ସେ ଟାର୍ଗେଟ୍ ହିସାବରେ ଆମେ ପ୍ରଥମରୁ ଯେତେବେଳେ ଗଛ କଟିଂ ହେଲା ସେ ଟାଇମ୍ରେ ଗଛ ମୂଳରେ ପୂଜାପାଠ କରିକରି ଆମେ ତାହାକୁ ଦୌଡ଼ି ବାନ୍ଧିକରି ତାକୁ କପଡ଼ା ବାନ୍ଧିକରି ତାଙ୍କର ଧୟା ବାନ୍ଧିକରି ଗଛକୁ ଆମେ ପୂଜାପାଠ କରିଥିଲୁ। ତାପରେ ତାପରେ ଗଛ କଟିଂ ହେଲା। କଟିଂ ହେଲା ପରେ ଆଜି ଏକା ସେ ଗଛ ଯାଉଛି ଆମର ପୁରୀକୁ। ସେ ଗଛ ଏଇଟା ଶିମିଳି ଯାଉଛେ 14 ଆଉ ମଇ ଯାଉଛେ 10, ଏମିତିକି 24 ଗଛ ଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପୀଠରୁ ପ୍ରତିବର୍ଷ ଏମିତି କାଠ ଖଟା ହେଇକରି ଯିବା ପାଇଁ ନିମନ୍ତ୍ରଣ ଆସେ। ସେଇ ନିମନ୍ତ୍ରଣ ଆଧାର କରି ଡେଫ ମହାଦୟ ଆମର ଏଠି ପ୍ରତ୍ୟେକ ଯେଉଁ 3 ରେଞ୍ଜ ଅଛି ରେଞ୍ଜକୁ ସେଟାକୁ ଅଫର୍ କରନ୍ତି। ଆଉ ସେ ଯେଉଁ ରେଞ୍ଜରେ ଯେଉଁଟା ବାହାରିଲା କାଠ କଟା ହେଇକରି ପୂଜା ହେଇକରି ସେଟା ଗାଡ଼ିରେ ପୁରୀ ଅଭିମୁଖେ ପରମିଟ୍ ଦେଇକରି ବଟା ହୁଏ ଏବଂ ଏଥିପାଇଁ ଆମେ ରେଞ୍ଜ ତରଫରୁ ଏବଂ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ତେବେ ବୌଦ୍ଧ ଜିଲ୍ଲାରୁ ରଥ ନିର୍ମାଣ ପାଇଁ ନିଜ ଅଞ୍ଚଳରୁ କାଠ ଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ତେବେ ଆଗକୁ ମଧ୍ୟ ଏହି ରଥ କାଠ ଯୋଗାଇ ଦିଆଯିବ ବୋଲି ଆଶା ରଖିଛି ବୌଦ୍ଧ ବନ ବିଭାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।